ସମ୍ପର୍କରେ ପଡ଼ିଲା ରକ୍ତ ଛିଟା, ଯାହାକି ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ଗ୍ରାମ ଇନ୍ଦିରା କଲୋନୀ ସାହିରେ ଘଟି ଯାଇଛି ଏହି ଦୁଃଖ ବିଦାରକ ଘଟଣା, ଯାହାକି ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ଘଟିଛି। ମୃତ ଯୁବକ କଲୋନୀ ସାହିର ନବ ନାୟକଙ୍କ ବଡ଼ ପୁଅ ରାହୁଲ ନାୟକ, ବୟସ 22। ହତ୍ୟାକାରୀ ହେଉଛନ୍ତି ଧନୁ ନାୟକ, ଯାହାର ବୟସ 15। ତାକୁ ପୋଲିସ ଗିରଫ କରିସାରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ମଦ ନିଶାରେ କୌଣସି କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବର୍ଷା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନିଶାସକ୍ତ ଧନୁ ଏକ ଟାଙ୍ଗିଆରେ ବଡ଼ ଭାଇ ରାହୁଲ ନାୟକର କାନ ମୁଣ୍ଡାକୁ ଚୋଟ ପକାଇବାରୁ ଘଟଣାସ୍ଥଳରେ ରାହୁଲ ନାୟକର ମୃତ୍ୟୁ ଘଟିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ଧନୁକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।